ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 39,000 ଟଙ୍କା ସହିତ ତିନୋଟି ବାଇକ୍, ତିନୋଟି ମୋବାଇଲ ଫୋନ୍ ସହିତ ଗୋଟିଏ କଟର ମେସିନ୍ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମନ୍ଦିରର ରାତ୍ରି ଜଗୁଆଳି ହୋଇଥିବା ବେଳେ 4 ଜଣ ସେବାୟତ ହୋଇଥିବା ସୂଚନା ଦିଆଯାଇଛି। ତେବେ ମନ୍ଦିରରୁ ମାଙ୍କ ଦୁଇଟି ରୂପା ମୁଖା, ମୁକୁଟ ଏବଂ ଛତ୍ରୀର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ। ତେବେ ତଦନ୍ତ ଜାରି ରହିଛି। ଆଗକୁ ଅନ୍ୟମାନଙ୍କ ସମ୍ପୃକ୍ତ ତଦନ୍ତ ହେବା ନେଇ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ। ପ୍ରସିଦ୍ଧ ଦେବୀପୀଠ ମା ତାରାତାରିଣୀଙ୍କ ପୀଠ, ଗତ 6/11/24ରେ ଯେଉଁ ମନ୍ଦିରର ବାହାରେ ଥିବା ହୁଣ୍ଡି ଏବଂ ଦୁଇଟି ରୂପାର ମୁଖା ଆଉ ଗୋଟେ ଛତ୍ରୀ ଚୋରି ସମ୍ବନ୍ଧରେ ଆମର ତଦନ୍ତ କରୁଥିଲେ ପୁରୁଷୋତ୍ତମପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା। ତଦନ୍ତ କରିକିନା ସେଥିରେ 6 ଜଣଙ୍କର ସମ୍ପୃକ୍ତ, ଏବେ ତକ 6 ଜଣଙ୍କର ସମ୍ପୃକ୍ତି ପ୍ରମାଣିତ ହେବାରୁ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେଥିରେ ହୁଣ୍ଡିରୁ ନେଇଥିବା ପଇସା ସମୁଦାୟ 2 ଜଣଙ୍କଠୁ 39,000 ଟଙ୍କା ଆଉ ଗୋଟେ କଟର ମେସିନ୍, ଯେଉଁମାନେ କାଟିଥିଲେ କଟରରେ ଆଉ କିଛି ତାର ବ୍ୟବହାର କରିକି ତାକୁ କଟରରେ କାଟିଥିଲେ, ଏସବୁ ଜବତ କରାଯାଇଛି ଏବଂ ତାର ମୋଟର ସାଇକେଲ, ମୋବାଇଲ ଫୋନ୍ କରିକି ତଦନ୍ତ ଜାରି ରହିଛି। ଆଉ ଏମାନଙ୍କୁ ସନ୍ଧାନ କେମିତି, କେଉଁ ସୂତ୍ର? ଆମର ସେଥିରେ ଯେଉଁ ଜଗୁଆଳି ଅଛନ୍ତି, ରାତ୍ରି ଜଗୁଆଳି, ତାଙ୍କର ଷ୍ଟେଟମେଣ୍ଟ ଆଧାରରେ ଆଉ ତଦନ୍ତ ଯେହେତୁ ତଦନ୍ତ ଅଧୀନ ଅଛି, ସେଥିରୁ ଆମର ପ୍ରମାଣ ବାହାର କରିକି ଏସବୁ ଜିନିଷ ତାଙ୍କର ଜବତ କରାଯାଇଛି। ହଁ, ଅନ୍ୟମାନଙ୍କ ସମ୍ପୃକ୍ତ ଥିବା, କାହିଁକି ଆମର ଏବେ ଯେଉଁ ରୂପାର ମୁକୁଟ ଦୁଇଟି ଆଉ ଛତ୍ରୀ, ରୂପାର ଛତ୍ରୀଟି, ସେଇଟା ବର୍ତ୍ତମାନ ତା ପାଇଁ ତଦନ୍ତ ଆହୁରି ତ୍ୱରାନ୍ୱିତ ରହିଛି, ଜାରି ରହିଛି। ଆଉ ଯେଉଁମାନଙ୍କର ସମ୍ପୃକ୍ତି ଥିବ ସେମାନେ ବି ଗିରଫ ହେବେ। ଏମାନେ ତ ଏବେ ତକ 6 ଜଣ ଅଛନ୍ତି। ଆହୁରି ଆମର ରୂପା ଅଳଙ୍କାର ରିକଭରି ହେଲେ ଜଣାପଡ଼ିବ ସମ୍ପୃକ୍ତି। ଏଇ ଯେଉଁ 6 ଜଣ? ହଁ, ସେଥିରେ ରାତ୍ରି ଜଗୁଆଳି 2 ଜଣ ଅଛନ୍ତି ଆଉ 4 ଜଣ ମାଙ୍କର ସେବା ବି କରନ୍ତି। ସେମାନେ ତାଙ୍କ ସହିତ ଗୋଟେ ଆଲୋଚନା ମାଧ୍ୟମରେ କରିଛନ୍ତି। ଏଇଟା ତଦନ୍ତାଧୀନ ଅଛି, ମୁଁ କହିବୁ ଘଟଣାଟା ପୁଣି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।